ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ଚାଲିଗଲେ 92 ବୟସର ବୃଦ୍ଧା ଅନସୂୟା ନାୟକ। ଘର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅନ୍ତର୍ଗତ ଠେଙ୍ଗାଧର ଗ୍ରାମର। କିନ୍ତୁ ସମାଜର ମଙ୍ଗଳ ପାଇଁ ଦାନ କଲେ ନିଜ ଶରୀର। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକ ଠେଙ୍ଗାଧର ଗ୍ରାମର। ଅନସୂୟା ନାମକ ଜଣେ ବୃଦ୍ଧା 92 ବୟସରେ ସ୍ୱାଭାବିକ ମୃତ୍ୟୁ ପରେ ତାଙ୍କ ନାତି ଶୁଭମ ନାୟକ ତାଙ୍କ ବାପାଙ୍କ ସହିତ କଥା ହେଇ ତାଙ୍କ ମାଙ୍କ ସମ୍ପୂର୍ଣ୍ଣ ଶରୀର ଏବଂ ଆଖିକୁ ଡୋନେସନ୍ କରି ଦାନ କରି ସମାଜର ମଙ୍ଗଳ ପାଇଁ ଅଣ୍ଟା ଭିଡ଼ିଥିଲେ। ତାଙ୍କ ଘର ଲୋକଙ୍କ ସହମତିରେ ଏହା ସମ୍ଭବ ହୋଇପାରିଛି। ଏହା ଗଞ୍ଜାମ ଜିଲ୍ଲା ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପାଇଁ ପ୍ରଶଂସାର ପାତ୍ର ସାଉଁଟିଛି। ଚାଲିଗଲେ ସିନା ବୃଦ୍ଧା, କିନ୍ତୁ ତାଙ୍କ ଶରୀର ଦାନ କରି ହେଇଗଲେ ଅମର। ଅନ୍ୟ ଜଣଙ୍କ ଶରୀରରେ ଲାଗିପାରିଲା ତାଙ୍କ ଶରୀର, ଦେଖାଇଲେ ମାନବିକତା ତାଙ୍କ ଘର ଲୋକ। ଯାହା ସକାଳର ବଡ଼ ଖବର, ଲାଟେଷ୍ଟ ଅପଡେଟ୍।